ପଚାରିଲେ ବାଧୁଛି ସମବାୟ ସ୍କାମ କଥା କହିବାରୁ ରାଗିଗଲେ ରାଜା। ସମବାୟ ସ୍କାମ କଥା ପଚାରିବାରୁ ବୁମ୍ ଠେଲି ଦେଇ ଚାଲିଗଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ମହାମାରୀ ରୂପ ନେଇଛି ସମବାୟ ସ୍କାମ, ଚାରିଆଡ଼େ ଚାଷୀ ଶୋଷଣର ଶିକାର ହେଉଛି। ଖୋଦ ଓ ବିବାଦରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଶାସକ ଦଳର ଗଣ୍ଡା ଗଣ୍ଡା ନେତା। ଚାଷୀ କାନ୍ଦୁଥିବା ବେଳେ ସବୁ ଦେଖି ନ ଦେଖିବା ଭଳି ହେଉଛନ୍ତି ସରକାର, ଯାହାକୁ ନେଇ ଏବେ ଚାଷୀଙ୍କ ମନରେ ପ୍ରକାଶ ପାଇଛି ଅସନ୍ତୋଷ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ସମବାୟ ମନ୍ତ୍ରୀ। ଆଜ୍ଞା, ଗୁରୁଡ଼ି ଜାତିର ଅଭିଯୋଗ ଯେଉଁ ଆସୁଛି ତା ଉପରେ ଟିକେ ପ୍ରତିକ୍ରିୟା। ଆଜ୍ଞା,